ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ରାଶିଫଳକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 18 ତାରିଖ, ବୁଧବାର। ଜାଣିବା ଆଜିର କେଉଁ ରାଶିର ଭାଗ୍ୟ କିଭଳି ଭାବରେ ରହିଛି ଏବଂ କେଉଁ କେଉଁ ରାଶି ପାଇଁ ସତର୍କ ସୂଚନା ରହିଛି, ସେ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ପ୍ରଥମ ରାଶିଟି ରହିଛି ମେଷ ରାଶି। ଏକାଦଶ ସ୍ଥାନରେ ପଞ୍ଚଗ୍ରହକୂଟ କୋଣ ଭାବକୁ ପ୍ରଭାବିତ କରି ଶିକ୍ଷା, ସନ୍ତାନ, ବନ୍ଧୁ ସମ୍ପର୍କ ଏବଂ ଆଲୋଚନାର ସମସ୍ୟା ସୃଷ୍ଟି କରିପାରନ୍ତି। ଶନିଙ୍କର ଦୃଷ୍ଟି ଦ୍ୱିତୀୟ ଭାବକୁ ରହିଥିବାରୁ ଧନହାନି ସାଙ୍ଗକୁ ମାନସିକ ସ୍ତରରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିବ। ପ୍ରତୀକ୍ଷିତ ଖବରଟି ଆଶ୍ୱସ୍ତି ଲାଭର କାରଣ ହେବ। ପରବର୍ତ୍ତୀ ରାଶି ରହିଛି ବୃଷ ରାଶି। ଯାହାକୁ ନିଜର ଭଳି ଚିନ୍ତା କରିବେ, ସେ ହିଁ ବ୍ୟକ୍ତି ସମସ୍ୟା ସୃଷ୍ଟି କରିବ। ସହକର୍ମୀଟିର ସାହାଯ୍ୟରେ ଆର୍ଥିକ ସମସ୍ୟା ଦୂର ହେବ। ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବାର ସୁଯୋଗ ପାଇପାରନ୍ତି। ମନୋଭାବରେ ନବମ ଭାବରେ ଉଚ୍ଚସ୍ଥ ମଙ୍ଗଳ ଯୋଗୁଁ ଆକସ୍ମିକ ପରିବାର ସହ ମାଙ୍ଗଳିକ କାମରେ ଭ୍ରମଣର ଯୋଗ ରହିଅଛି। ପରବର୍ତ୍ତୀ ରାଶି ରହିଛି ମିଥୁନ ରାଶି। ଦୁସ୍ଥାନାଧିପତି ଶନିଙ୍କର କର୍ମସ୍ଥିତି ଯୋଗୁଁ ଆଜି ଯାହା କରିବାକୁ ଯାଉଛନ୍ତି, ଠିକ୍ ବିଚାର କରି ପଦକ୍ଷେପ ନିଅନ୍ତୁ। ପାରିବାରିକ ସମ୍ପର୍କକୁ ନେଇ ବନ୍ଧୁଙ୍କ ଅନୁରୋଧରେ ଦୂରଯାତ୍ରା କରିବେ। ଅବହେଳିତ କାର୍ଯ୍ୟ ସକାଶେ ଅନୁତାପ କରିପାରନ୍ତି। ସାହିତ୍ୟ, ରଚନାତ୍ମକ କାର୍ଯ୍ୟ ଏବଂ ବନ୍ଧୁଙ୍କ ସହ ଆଲୋଚନା ଫଳପ୍ରଦ ହେବ। ପରବର୍ତ୍ତୀ ରାଶି ରହିଛି କର୍କଟ ରାଶି। ରାଶ୍ୟାଧିପତି ଅଷ୍ଟମ ଭାବସ୍ଥ ଯୋଗୁଁ ଦୈହିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିନପାରେ। ସପ୍ତମାଧିପତିଙ୍କର ଦୁର୍ବଳତା ଜନିତ ଦୂରଯାତ୍ରା ସମୟରେ ଅଜଣା ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। ଯାନବାହନ ଚଳାଚଳ ସମୟରେ ଅନ୍ୟମନସ୍କ ହେଲେ ଅସୁବିଧାର ସମ୍ମୁଖୀନ ହେବେ। ବନ୍ଧୁଙ୍କ ଦ୍ୱାରା ପ୍ରଭାବିତ ହେଲେ ମଧ୍ୟ ନିଜକୁ ନିୟନ୍ତ୍ରଣରେ ରଖିବା ଦରକାର। ପରବର୍ତ୍ତୀ ରାଶି ରହିଛି ସିଂହ ରାଶି। ଶୁକ୍ରଙ୍କର ଷଷ୍ଠ ଭାବଜନିତ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ପରିବାରର ବାକିଆ କାମକୁ ସମାପ୍ତ କରିବା ସକାଶେ ମନସ୍ଥ କରିଥିଲେ ମଧ୍ୟ ଆଜି ସ୍ଥଗିତ ରହିଯିବ। କର୍ମକ୍ଷେତ୍ରରେ ସମସ୍ୟା ସୁଧାରିବା ସକାଶେ ଜଣେ ବନ୍ଧୁ ସାହାଯ୍ୟର ପ୍ରତିଶ୍ରୁତି ଦେବେ। ଶାରୀରିକ ଅବସ୍ଥାରେ ଉନ୍ନତି ଏବଂ ବନ୍ଧୁଙ୍କ ସହାନୁଭୂତିରୁ ମନୋବଳ ବଢ଼ିବ। ପରବର୍ତ୍ତୀ ରାଶି ରହିଛି କନ୍ୟା ରାଶି। ସମ୍ପର୍କୀୟମାନଙ୍କୁ ସୁହାଇଲା ଭଳି କାମ କରିବାକୁ ଯାଇ ଅପଦସ୍ଥ ହେବେ। ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ଘଟିବା ସହ ପ୍ରଶଂସିତ ମଧ୍ୟ ହେବେ। ଘର ଭିତରେ ଅସାବଧାନତା ବଶତଃ ଦ୍ରବ୍ୟ ନଷ୍ଟ ଯୋଗୁଁ ବିରକ୍ତି ପ୍ରକାଶ କରିପାରନ୍ତି। ବୃହସ୍ପତିଙ୍କର ଦୃଷ୍ଟିଜନିତ ସଭା ସମିତିରେ ବନ୍ଧୁ ମିଳନ ସାଙ୍ଗକୁ ସମ୍ମାନିତ ହେବାର ସୌଭାଗ୍ୟ ଅର୍ଜନ କରିବେ। ପରବର୍ତ୍ତୀ ରାଶି ରହିଛି ତୁଳା ରାଶି। ଚନ୍ଦ୍ର କର୍ମଭାବରେ ଅଷ୍ଟମସ୍ଥ ଯୋଗୁଁ ନିର୍ଦ୍ଦିଷ୍ଟ ସମୟରେ ଶେଷ କରିବାକୁ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହୋଇପାରେ। ଏଥିସକାଶେ ମନଗଢ଼ା କଥା କହି ପରିସ୍ଥିତି ଲାଘବ ପାଇଁ ଚେଷ୍ଟା କରିବେ। ବନ୍ଧୁମାନେ ଅସହଯୋଗ ମନୋବୃତ୍ତି ପୋଷଣ କରିବେ। ସହକର୍ମୀଙ୍କର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାଇବା ଠିକ୍ ହେବ ନାହିଁ। ପରବର୍ତ୍ତୀ ରାଶି ରହିଛି ବିଛା ରାଶି। ରାଶ୍ୟାଧିପତି ତୃତୀୟସ୍ଥ ଯୋଗୁଁ ବନ୍ଧୁଙ୍କର ପରାମର୍ଶରେ ଅଟକିଥିବା କାମକୁ ଆରମ୍ଭ କରିବାକୁ ମନ ବଳାଇବେ। ଏକାଧିକ ସହଭାଗିତାଙ୍କ ବ୍ୟବସାୟରେ ମନାନ୍ତର ଦେଖାଦେବ। ରଚନାତ୍ମକ କାର୍ଯ୍ୟ, କ୍ରୀଡ଼ା, ସାହିତ୍ୟ, ଶିଳ୍ପ, କାରିଗରୀ ବିଦ୍ୟା, ଚମତ୍କାରିତା ଉଚ୍ଚସ୍ତରରେ ସମ୍ପର୍କ ବଢ଼ିବ। ପାରିବାରିକ କ୍ଷେତ୍ରରେ ଭାବପ୍ରବଣ ଦୁଃଖର କାରଣ ହେବ। ପରବର୍ତ୍ତୀ ରାଶି ରହିଛି ଧନୁରାଶି। ବନ୍ଧୁଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜେ ହଇରାଣରେ ପଡ଼ିବେ। ଦୈହିକ ଦୁର୍ବଳତା କର୍ମକ୍ଷେତ୍ରକୁ ମନ୍ଥର କରିବ। କେନ୍ଦ୍ରସ୍ଥ ବୃହସ୍ପତିଙ୍କର ସୁପ୍ରଭାବରୁ ନୂତନ ଯୋଜନା ପାଇଁ ପରିବାରରୁ ପୂର୍ଣ୍ଣ ସହଯୋଗ ପାଇବେ। ସାମାଜିକ ସ୍ତରରେ ଖଳଲୋକମାନଙ୍କର ଉଦ୍ଦେଶ୍ୟ ପ୍ରଣୋଦିତ ମାନସିକ ଚାପର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ରାଶି ରହିଛି ମକର ରାଶି। ମନ କଥା ଗୋପନ ରଖି ବନ୍ଧୁଙ୍କ ସମ୍ମୁଖରେ ମିଥ୍ୟା ଭାଷଣ ପ୍ରଦାନ କରିପାରନ୍ତି। ଚତୁର୍ଥାଧିପତି ସ୍ୱରାଶିରେ ରହିଥିବାରୁ ଘରେ ଆମୋଦ ପ୍ରମୋଦର ସୁଅ ଛୁଟିବ। କାର୍ଯ୍ୟଦକ୍ଷତା ଏବଂ ସମୟ ଉପଯୋଗୀ ପଦକ୍ଷେପ କର୍ମକ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଚେଷ୍ଟା କରିଥିବା କାମଟି ସମ୍ପୂର୍ଣ୍ଣ ବା ଅସମ୍ପୂର୍ଣ୍ଣ ରହିଯାଇପାରେ। ପରବର୍ତ୍ତୀ ରାଶି ରହିଛି କୁମ୍ଭ ରାଶି। ତୃତୀୟାଧିପତିଙ୍କର ଶୁଭତ୍ୱ କାରଣରୁ ସମସ୍ୟାକ୍ରାନ୍ତ ସମୟରେ ପ୍ରତିବେଶୀଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ଉପକୃତ ପାଇବେ। ଖାଦ୍ୟପେୟରେ ଅନିୟମିତତାରୁ ପେଟ ଗୋଳମାଳ ଦେଖାଦେଇପାରେ। ବନ୍ଧୁଙ୍କର ଆଚରଣ ମନରେ ସନ୍ଦେହ ସୃଷ୍ଟି କରିପାରେ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ସମସ୍ୟାକୁ ଦୂରେଇ ରହିବା ଦୂରେଇ ଦୂରେଇବାରେ ସମର୍ଥ ହେବେ। ପରବର୍ତ୍ତୀ ରାଶି ଓ ଶେଷ ରାଶି ରହିଛି ମୀନ ରାଶି। ଦ୍ୱାଦଶସ୍ଥ ଗ୍ରହ ପ୍ରଭାବରୁ ବାଧା ବାଧକତାରେ ଦୀର୍ଘପଥ ଭ୍ରମଣ ହେତୁକ କ୍ଳାନ୍ତ ଓ ଅବସାଦ ଦେଖାଦେବ। ଉପରିସ୍ଥଙ୍କର ତାଗିଦି ପରେ କର୍ମକ୍ଷେତ୍ରରେ ଅବହେଳିତ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିପାରିବେ ନାହିଁ। ମାଙ୍ଗଳିକ ଉତ୍ସବ ନିମନ୍ତେ ବନ୍ଧୁଙ୍କ ସହ ଆଲୋଚନା କରିବେ। ଆଶା କରୁଥିବା ଖବର ବନ୍ଧୁଙ୍କ ଦ୍ୱାରା ପାଇ ଖୁସି ହେବେ। ତେବେ ଜାଣିଲେ ଆଜିର ସମସ୍ତ ରାଶିଫଳ ସମ୍ପର୍କରେ କେଉଁ ରାଶିର ଭାଗ୍ୟ କିଭଳି ଭାବରେ ରହିଛି ଏବଂ କେଉଁ କେଉଁ ରାଶିକୁ ସତର୍କତା ଅବଲମ୍ବନ କରିବାକୁ ହେବ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା ସମସ୍ତ ରାଶିଫଳ ନେଇ। ଆଜି ପାଇଁ ଏତିକି, ଧନ୍ୟବାଦ।